ଆଉ ମୁଁ ଦେବି ଜଳଖିଆ। ସେମାନେ କିଛି ଥରେ ଦେଖି ମୋ ଝିଅକୁ ପସନ୍ଦ କରିଦଉଛନ୍ତି ନା ବାହାଘର କରିଦଉଛନ୍ତି ବା। ଲାଜ ନାହିଁ। କେଜାଣି କୁଆଡେ ଗଲେ ଏତେ ପର୍ଯ୍ୟନ୍ତ। ନା କଣ ବନ୍ଧୁ ଆସିଗଲେନି ଆଉ। ଇଲୋ ବେଙ୍ଗୁଲି କାଇଁ ଗଲୁ ଲୋ? ବନ୍ଧୁ ନାଇଁ ଆସିଗଲେନି। ଅଟୋ ଗୋଟେ ଠିଆ ହେଲା କଣ? ଅଟୋରେ ଆଇଛନ୍ତି। ମୁଁ ତ ଭାବୁଥିଲି ମାଲଦାର ପାର୍ଟି କାରରେ ଆସିବ, ଦେଖିଲା ଅଟୋ ଭଡା କରିକି ଆସିଛି। ତ ଫପଡରାମ ପାର୍ଟି। ହଉ ଆଇଛନ୍ତି ଆସୁ। ସମୁଦୁଣୀ ନମସ୍କାର, ଆମେ ଆସିଗଲୁ। ମୂଳରୁ ଅଗର ପୋଗ ପଶିନି, ମତେ ଡାକୁଛି ପୁଣି ସମୁଦୁଣୀ। ହଁ ହଁ ସମୁଦୁଣୀ ନମସ୍କାର ନମସ୍କାର, ଘର ଭିତରକୁ ଆସନ୍ତୁ। ସମୁଦୁଣୀ ବାସି ପାଡ଼ ଆଉ ରାସ୍ତାରେ ଆଇଲା ବେଳେ କିଛି ଯନ୍ତ୍ରଣା ଅନୁଭବ କରିନ ତ? ଭଲରେ ଆସିଛ? ଆ ବାସି ପାଡ଼। ସମୁଦୁଣୀ ବାସି ପାଡ଼ିବା ପାଇଁ କହୁଛ? ମୁଁ ବାସି ପାଡ଼ିମି ଯଦି ତମେ ଏଠି ଗନ୍ଧରେ ରହିପାରିବଟି? ସମୁଦୁଣୀ ତମେ ବାସି ପାଡ଼ିଲେ ଏତେ ଗନ୍ଧ ହୁଏ? ତାହେଲେ ତମେ ଠିଆ ହେଇକି ରୁହ। ସମୁଦୁଣୀ ସେତେ ମୂଳରୁ ଆସିକି ତମେ ବସିଛ, କିଛି ବି ପିଆ ନାହିଁ ଖିଆ ନାହିଁ। କଣ ନବ କହିଲ? ଥଣ୍ଡା ନା ଚା ନା କଫି ନା କୋଲ୍ଡ ଡ୍ରିଙ୍କସ୍ ନା ଜୁସ୍ ନା ଲସି, ଏସବୁ କିଛି ଘର ନାହିଁ। ଆକୁ ଛାଡ଼ିକି କଣ ନବ କହିଲ? ଲୁଣ ପାଣି ଟିକେ ଆଭେଲେବଲ୍ ଅଛି, ଚାରିଟା ଲୁଣ ହବ। ମୋର ଗୋଟେ ମହତ୍ତ୍ୱ ଗୁଣ ମୋ ଭିତରେ ଖୁନ୍ଦି ହେଇକି ଅଛି। ମୋ ଗାଁ ସାହି ପଡ଼ିଶାର ବି ଯଦି କିଏ ଆସେ, ମୁଁ କାହାକି ଖାଲି ପେଟର ପାଟିରେ ଛାଡ଼େନି, କିଛି ଖାଇକି ପିଇକି ଛାଡ଼େ ମ। ଆଉ ତମ ଯଦି କହିବ ଲୁଣ ପାଣି ଟିକେ ବନେଇ ମୋ ଝିଅ ଘିନି ଆଇବ ଆଉ। ମାଲୋ ଇଏ ତ ଘର ପଶୁ ପଶୁ ନାଇଁ ଚାଳ ମୁଣ୍ଡରେ ବାଜିଲାନି। ଏ ଘରୁ ପୁଣି ଝିଅ ନେବି ମୁଁ। ନାଇଁ ନାଇଁ ସମୁଦୁଣୀ, ମତେ କିଛି ଦରକାର ନାହିଁ। ମୋର ଥଣ୍ଡା ବି ଦରକାର ନାହିଁ ଆଉ ଲୁଣ ପାଣି ବି ଦରକାର ନାହିଁ। ସେ ଲୁଣ ଯେତିକି ରଖିଦିଅ ତମ ଭାତରେ ଗୋଳେଇ ଖାଇବ। ମତେ ଝିଅଟାକୁ ଟିକେ ଦେଖା, ମୁଁ ପଳେଇବି। ଆଉ କିଛି ନା। ତାକୁ ଦେଖି ସାରିଲା ପରେ ନିହାତି ଜଳଖିଆ ମିଠା ଆଙ୍କା ଦେବେ, ଖାଇଦେବି କିଛି। ଆଉ ଜରିରେ ପୁରୀକି ନେଇଯିବି। ଜରି ଗୋଟେ ଆଣିଛି, ଅଣ୍ଟାରେ ମାରିଛି ଜରି ଗୋଟେ। ଆଉ ନ ଦଉନ୍ତି ଥଣ୍ଡା ପାଣି କଣ ଅଛି ଥଣ୍ଡା ପାଣି ସର୍ବତରେ? ମୁତି ଦେଲେ ସେ ବାହାରି ଯାଉ, ଲାଭ କିସ? ହଁ ହଁ ସମୁଦୁଣୀ, ଆମକୁ କିଛି ଦରକାର ନାହିଁ, ତମେ ଝିଅଟାକୁ ଡାକ, ମୁଁ ଝିଅକୁ ଟିକେ ଦେଖିବି। ସବୁ ସଜ ଆଣିଥାନ୍ତୁ, ଆମେ ସବୁ ଜଳଖିଆ ଥଣ୍ଡା କୋଲ୍ଡ ଡ୍ରିଙ୍କ ସବୁ ଦଉ। ଏଥର ଆମେ ଦେଲୁନି ଏଇଥିପାଇଁ ଦୋକାନଟା ଦୂରରେ, ମିଠା ଦୋକାନଟା। ପେଟ୍ରୋଲ ଯେ ଦାମ ହେଲାନି, ପେଟ୍ରୋଲ ପୋଡ଼ିକି ମିଠା ଆଣିକି ପୁଣି ଦବୁ ନା। ସେଥିପାଇଁ ମୁଁ ମନା କଲି। ପୁଣି ମୁଁ କହିଲି ତ ଯେ ଆସିବେ ତ ଶାଶୁର ଡାଇବେଟିସ୍ ଥିବ, ଆଉ ବଢିଯିବ ଡାଇବେଟିସ୍, ସେଥିପାଇଁ ମୁଁ ମନା କଲି। ଆଉ ଥଣ୍ଡା ଲସି ସରବତ ମୁଁ କହିଲି ମୌସମ ଚେଞ୍ଜ ହଉଛି, ସେ ପିଇବେ ମାନେ ତାଙ୍କୁ ଜ୍ୱର ଥଣ୍ଡା ହେଇଯିବ, ସେଥିପାଇଁ ମୁଁ ମନା କଲି। ମୁଁ ତମ ଭଲ ପାଇଁ କରିଲି ନା, ମୁଁ କଣ କିଛି ଖରାପ କଲି? ନହେଲେ ଆମେ ଏମିତି କେବେ କଞ୍ଜୁସ୍ କାମ ମୋ ଲାଇଫରେ କେବେ ମୁଁ କରେନି। ଏଇଟା ମୁଁ ତମ ମଙ୍ଗଳ ପାଇଁ କଲି। ସମୁଦୁଣୀ ଝିଅ କଣ କରେ? ସମୁଦୁଣୀ ଝିଅ କଣ ନ କରେ ପଚାର? ମୋ ଝିଅ ଦେହରେ ଗୁଣ ତ ଗୁଣ ଖୁନ୍ଦି ହେଇକି ରହିଛି। ଫେସବୁକ ରେ 5ଟା ଆଇଡି ତାର, ଗୋଟେ ଅଧେ ନୁହେଁ। ଇନଷ୍ଟାଗ୍ରାମ, ୟୁଟ୍ୟୁବ, ହ୍ୱାଟ୍ସଆପ ରେ ପୁରା ମାଷ୍ଟର ମୋ ଝିଅ। ଆଉ ସମସ୍ତେ ତା ପାଖକୁ ପୁରା ଶିଖିବାକୁ ଆଉଛନ୍ତି। ଆଉ ଇନଷ୍ଟାଗ୍ରାମ ରେ ଏମିତି ଭିଡିଓ କରିକି ସେ ପକଉଛି, ପୁରା ଟୁକା ତ ଟୁକା ବୁଢା ମାନେ ବି ଫିଦା ହେଇକି ଫଲୋ କରୁଛନ୍ତି। ଖାଲି ଚଲଉଛି ଆଉ ଇନଷ୍ଟାଗ୍ରାମ ରେ ଭିଡିଓ କରି ଭାଇରାଲ ହଉଛି ବୋଲି ମା ଗର୍ବ କରୁଛି ଯେ ଝିଅ ମହାକାଶ ଯାତ୍ରା କରୁଛି। ଆଉ ଆସି ଯେତେବେଳେ ଦେଖିଦବା ଆଉ। ହଉ ସମୁଦୁଣୀ, ଆଉ ଝିଅକୁ ଡାକ, ମୁଁ ଦେଖିବି। ଆଉ ସେତେ ମୂଳରୁ ବସିଛି, ଝିଅଟାକୁ ଡାକ। ଝିଅକୁ ଡାକି ଦିଅ, ଝିଅ ଦେଖି ସାରିଲା ପରେ ଦବା ନବା କଥା ହେଇଯିବ। କଣ ଗୋଟେ ସମୁଦୁଣୀ କହିଦେଲା ଫୁଟକିନା, ଦବା ନବା କଥା। ଆମେ ତ ଝିଅ ଦବୁ, ଆଉ ତମେ ଆମକୁ କିଛି ଦବ କି? ଆମେ ତ ସେମିତି ନିଷ୍ଠୁର ଲୋକ ନୁହେଁ, ଆମେ ତ କିଛି ଡିମାଣ୍ଡ କରିବୁନି। ଫେର ବି ଗୋଟେ ଅଧିକାର ଦେଇଦବ, ଆଉ କିଛି ଦରକାର ନାହିଁ। ଇ ମା, ଇ ତ ମୋ କଥା ମୋ ଉପରେ ଭାରି ପଡିଗଲାଣି।
ମୁଁ ଯୌତୁକ ନେବି ବୋଲି କେତେ ମନ ଆନ୍ଦିଆ କରିଥିଲି। ଇଏ ମତେ କହିଲାନି ଓଡି କାର ମୋ ପାଖରୁ ନବ। ମୋ ବାପ 14 ପୁରୁଷ, ତା ବାପ ଅଜା ବିକ୍ରି ହେଇଗଲେ ବି ଓଡି କାର କିଣି ପାରିବେନି। ଦରକାର ନାହିଁ ବାବା। ଏଇ ତମ ଝିଅ ଆଇଲାନି ଆଉ। ମୋ ଝିଅ ଭିତରେ ସବୁ ପ୍ରକାର ଗୁଣ ଖାଲି ଖୁନ୍ଦି ହେଇକି ରହିଛି। ସେ ବହୁତ ସୁନ୍ଦର। ଗୋଟିଏ ଚାଉଳରେ ନୁହଁ, ଗୋଟିଏ ଧାନରେ ଗଢା। ବହୁତ ସୁନ୍ଦର। ଠିକ୍ କହିଲେ ଆପଣ। ମୁଁ ବହୁତ ସୁନ୍ଦର। ସେଇଥିପାଇଁ ତ ମୋର ମାତ୍ର 25ଟା ବୟଫ୍ରେଣ୍ଡ ଅଛନ୍ତି। ଆଉ ଏତେ ଭଲ ମୋର ଆକ୍ଟିଭ୍ ବୟଫ୍ରେଣ୍ଡ, ମୋତେ ଗୋଟେ ଟଙ୍କା କେବେ ମୋ ହାତରୁ କେବେ ମୁଁ ଖର୍ଚ୍ଚ କରେନି। ସବୁ ସେମାନେ ବୁଝୁଛନ୍ତି। ମୋ ଡ୍ରେସ୍ ପାଖରୁ ମୋ ସଜବାଜ ସବୁ, ପାଠପଢ଼ା ସବୁ ସେମାନେ ବୁଝୁଛନ୍ତି। ମୋତେ ଖାଇବା ପାଇଁ ବି ସେମାନେ ଦେଉଛନ୍ତି। ଆଉ ତମ ଘରକୁ ଗଲେ ବି ତୁମକୁ କିଛି କଷ୍ଟ ମୋ ପାଇଁ କରିବା ପାଇଁ ପଡ଼ିବନି। ଗୋଟେ ଟଙ୍କା ବି ଖର୍ଚ୍ଚ କରତେ ପଡ଼ିବନି। ସେମାନେ ସବୁ କରିବେ। ତମ ପୁଅକୁ କିଛି ମୋ ପାଇଁ କିଛି କଷ୍ଟ କରିବା ପାଇଁ ପଡ଼ିବନି। ଆଉ ତମ ଘରକୁ ଗଲା ପରେ ତମେ ରୋଷେଇ କରିବ। ମୁଁ ସକାଳ 4ଟାରୁ ଶୋଇବି, କାରଣ ରାତି ସାରା ମୋ ଚାଟିଂ ଚାଲିବ। ଆଉ ଦିନ 12ଟାରେ ଉଠିବି। ଆଉ ମୁଁ ଘରେ କେବେ ରୋଷେଇ କରିବିନି, ତମେ ହିଁ କରିବ। କାରଣ ମୁଁ ଘରେ ଖାଇବିନି, ମୋ ବୟଫ୍ରେଣ୍ଡ ମାନେ ଖାଇବା ପାଇଁ ଦେବେ ବାହାରେ, ମୁଁ ଆଉ କାହିଁକି ରୋଷେଇ କରିବି, ତମେ କରିବ। ଆଉ ଏଥିରେ ଯଦି ତମେ ରାଜି, ଏତିକି ମୋ ସର୍ତ୍ତର, ତାହେଲେ ମୁଁ କାଲି ସକାଳୁ ପଳେଇବି ତମ ଘରକୁ। ଖାଲି ବାହାଘର କରିକି ପଇସା ଫାଲତୁ କାହିଁ ଖର୍ଚ୍ଚ କରିବ? ତୋ ପାଖରେ ଏତେ ଗୁଣ ଖୁନ୍ଦି ହେଇକି ରହିଛି ନା ଲୋ ମା। ମୋ ପୁଅ ଯଦି ବାହାଘର ହେଇଯିବ ଭାରି ମୁଁ ଖୁସି ହେବି। ତୋ ଭଳିଆ ବୋହୂ ମୋର ଦରକାର ନାହିଁ। ହଁ ସାମୁଦୁଣି, ମୁଁ ଆସୁଛି, ବୁଝିକି କହିବି ଆଉ।